समय ମୁଁ ତ ବାପା ଆରେ କେମିତି ତୁ ମତେ ଛାଡ଼ି ଚାଲିଗଲୁ ବାପା ପଥ ହୁଡ଼ି ଯାଇଥିବା ବାଟୋଇ ସିନା ରାସ୍ତା ଖୋଜି ପଛକୁ ଫେରେ, ହେଲେ ଏ ବାଟୋଇ ବୈଶାଖୀର ଛାଇଁ ଛାଇଁ ଖରାରେ ସେ ନିଶେଷ ହେଇଯାଇଛି। ତାଙ୍କୁ ଡାକିଲେ ସେ କ'ଣ ଉଠି ବାକି ଥିବା ପଥକୁ ଅତିକ୍ରମ କରିପାରିବେ? ଏ ସମୟ ନଦୀ ସୁଅରେ ଭାସି ଯାଉଥିବା ନିରିମାଖି କୁଟାଖିଆଟିଏ ମୁଁ। ମତେ ଆଣି ସ୍ନେହ ଆଦର ଦେଇ ଏ ଘରେ ଦେବୀ ଭଳି ପୂଜା କରୁଥିଲ, ହେଲେ ଆଜିଠାରୁ ମୋର ସବୁ ସୁଖ ହଜିଗଲା। ଆଉ କାହା ଆଶା ଭରସା ନେଇ ମୁଁ ବଞ୍ଚି ରହିବି? ତମେ ମତେ ସେଦିନ ଦେଇଥିବା କଥା ତମେ ରଖିପାରିଲନି ନା କାହିଁକି ସମୟ? କାହିଁକି ତମେ ମତେ ଏକା କରି ଚାଲିଗଲ? ଏଣିକି ଦୁନିଆ ଦାଣ୍ଡରେ ଏ ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି? ଶାନ୍ତି ଥରୁଟିଏ ଦେଖି ଯାଅ ଏ ସବୁ ନାତ ରାୟ ଚୌଧୁରୀଟା ତା ପୁଅକୁ ହରେଇ କେମିତି ଅନ୍ତର୍ଦାନିଆରେ ଜଳି ଜଳି କାନ୍ଦୁଛି। ଆରେ ସମୟ नीति नियम अनुजाई तोते विधवा होबाकू पड़िब। नाई रे बा संसार नियम को कहीं केबे बदलाई दे पारिबेनी रे बा। आमे समस्ते ताकू मानिबाकू पड़िब। जेते बेले मो पुआ समय को विवाह करी तारी संतक संख्या सिंदूर पिंधिछु आउ तो स्वामीर सम्मान पाई तोते विधवा होबाकू पड़िब। किंतु बापा मु जदि सत कहि दिए ताले कोन आउ भाबुछि रे बा तू कोन चाहू संख्या सन्दूर नली भी मत समाज आगे लाछित करदे शेष मो जीवन हारी देवी। सत मिछर दोछती रास्ता उपरे ठिया मु भाबुछि मु ठीक करूछि ना भूल करूछि? भूल हो बा ठीक हो सत हो बा मिछ हो मु समयंकर स्त्री तांको नारे मु शंखा पिंधिछि सिंदूर भी पिंधिछि मते तो विधवा आबाकू पड़िबो। मु अछि विधवा। मो जीवन रे ये एमिति एक कहानी ना काहाकू कहि हबो ना काहाकू सुनेई हबो ना पढ़ी हबो ना लेखी भी हबो। मो जीवन रे ये लहू लुहर कहानी ये कौ चलचित्र कहानी नुहे
कि कौ धारावाहिक कहानी नुहे ए मो जीवन अकुआ कहानी शुणव किए एथर कह आशा ठारू अधिक ए निशिकांत महापात्रटा केमिति बंची बड़ पुओटा पुलिस ऑफिस हेले स्त्रीर पण तो छाड़ सान पुओटा किडनी फेलुआ तार देखा दर्शन नहीं आओ झिया कथा तो कहले मो गौरटा
ଯାଇଛି ତା କପାଳରେ ନିଆଁ ଲାଗି ଯାଇଛି। ବାପା କଣ ହେଇଛି ମୋ ରୂପାର? ତା ସ୍ୱାମୀଟା ଗୋଟେ ପାଗଳ। ବାପା, ତମେ କାହିଁକି ଏତେ ବଡ଼ ଭୁଲଟି କଲ? ବିଚାରୀ ଭଉଣୀଟା ମୋର କେତେ କାନ୍ଦୁଥିବ। ବାପା, ତମେ ମୋ ରୂପାର ଠିକଣାଟା ଦିଅ, ମୁଁ ନିଶ୍ଚୟ ତା ଘରକୁ ଯିବି। ହେ ଗୌରା, ତା ସ୍ୱାମୀଟାକୁ ଭଲ କରିବା। କିଛି ଟଙ୍କା ପାଇ ଆମ ଘରକୁ ଆସିଥିଲା। ସମ୍ବିତିର ସ୍ତ୍ରୀଟା ତାକୁ। ବାପା ମୁଁ ଯିବି, ବାପା ମୁଁ ନିଶ୍ଚୟ ଯିବି। ମୋ ରୂପା ପାଖକୁ ମୁଁ ନିଶ୍ଚୟ ଯିବି। ତା ଶାଶୁଘରକୁ ମୁଁ ନିଶ୍ଚୟ ଯିବି। ତା ସ୍ୱାମୀକୁ ଭଲ କରିବା ପାଇଁ ଯେତେ ଟଙ୍କା ଲାଗୁ ମୁଁ ଦେବି। ହଁ ବାପା, ତା ବାହାଘରକୁ ସିନା ଆସିପାରିଲେନି, ହେଲେ ତା ସ୍ୱାମୀ ପାଇଁ ଯେତେ ଟଙ୍କା ଲାଗୁ ମୁଁ ଦେବି ବାପା, ମୁଁ ଦେବି। ଆରେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ଆରେ ତୁ ଚୁପ ରହିଲୁ ଯେ? ଆରେ ତୁ ଏତେ ଟଙ୍କା ଆଣିବୁ କୋଉଠୁ? ସେ କଥା ପରେ ବାପା, ସେ ଅନେକ କଥା। ଆଗ ମୋ ରୂପାର ଶାଶୁଘର ଠିକଣାଟା ଦେଲ, ମୁଁ ତାକୁ ଟିକେ ଦେଖି ଆସିବି। ତାକୁ ଦେଖିବା ପାଇଁ ନା ମୋ ମନ ଭାରି ଡହଳ ବିକଳ ହଉଛି। ଚୁପ! ମୁଁ ତତେ ପୁରା କଣ ପଚାରୁଛି? ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆରେ କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ସେ ମଣିଷ ମାରିଛି। ଗୌର, ଏ ସମ୍ବିତ ଯାହା କହୁଛି ତା କଣ ସତ? ମିଛ ବାପା, ଏ ସବୁ ଯାହା କହୁଛି ସବୁ ମିଛ। ଆରେ କୋଉଟା ମିଛ? ଆରେ କୋଉଟା ମିଛ? କୋଉଟା ମିଛ? ସାମ୍ବାଦିକ ସମୟକୁ ମାରିବା ମିଛ? ହଁ ମିଛ। ମୋତେ ବିଶ୍ୱାସ କର ସମ୍ବିତ, ମୁଁ ମଣିଷ ମାରିନି। ଆରେ ମୁଁ ମଣିଷ ମାରି ପାରିବିନି। ଏ ସମ୍ବିତ, ଆରେ ମୁଁ ଭଲ ଭାବରେ ଜାଣିଛି ମୋ ଗୌରଟା ଏମିତି କିଛି କରିନଥିବ। ଆରେ ସେ ହଉଛି ଏ ନିଶିକାନ୍ତ ମହାପାତ୍ର ଆଦର୍ଶରେ ଗଢା। ତମର ସବୁ ନୀତି ଆଦର୍ଶକୁ ଗୋଡରେ ଆଡେଇ ଦେଇ ତମ ଆଦର୍ଶରେ ସେ କଳଙ୍କ ଲଗେଇ ଦେଇଛି। ଆରେ ତୋ ପାଖରେ କଣ ଏମିତି ପ୍ରମାଣ ଅଛି? ଆରେ ତୁ ତାକୁ ବାରମ୍ବାର ଦୋଷୀ ସାବ୍ୟସ୍ତ କରୁଛୁ। ବାପା, ତା ଗଣ୍ଠିଲି କାହିଁ? ସେ ମର୍ଡର କଲା ସମୟର ଫଟୋ ସେ ଲାଶ ପାଖ ଗଣ୍ଠିଲିରୁ ମିଳିଲା। ଏ ଗୌର, ତୁ ଏତେ ତଳକୁ ଖସିଗଲୁ? ଆରେ ବାଡିର ତୁଳସୀଟା କେମିତି ବଡ ବିଛୁଆତି। ଆରେ ମୁଁ ପୁରା ପଚାରୁଛି, ଏ କଥା ସତ ନା ମିଛ? ସବୁ ପରେ ବି ମୁଁ କହିବି ମୁଁ ମଣିଷ ମାରିନି। ଆରେ ତୁ ଯଦି ସାଧୁ ପୁରୁଷଟା, ଆରେ ପୋଲିସ ସେ ଲାଶ ପାଖରୁ ଏତେ ସବୁ ଜିନିଷ ସିଜ୍ କଲା କେମିତି? ଆରେ କେମିତି? ସେ କଥା ମୁଁ କହିପାରିବିନି ବାପା। ତତେ କହିବାକୁ ହବ? ଆରେ ଆରେ ସତରେ କଣ ତୁ ମଣିଷ ମାରିଛୁ? ବାରେ ପୁଅ, ଆରେ ନିଜେ ନ ଖାଇ ମୋ ପେଟରୁ କାଟି ତମ ମାନଙ୍କୁ ମଣିଷ କରି, ଆରେ ଏଇ ପୁରସ୍କାର ଦେଲ ଶେଷରେ।
ଏ ନିଶିକାନ୍ତ ମହାପାତ୍ର ମନ୍ଦିରରେ ଫୁଲମାଳ ଗୁନ୍ଥି ସେଇ ଟଙ୍କାରେ ତମମାନଙ୍କୁ ମଣିଷ କରିଥିଲା। ଆରେ କେହି ଜଣେ ଆଙ୍ଗୁଠି ନିର୍ଦ୍ଦେଶ କରିନଥିଲେ। ଆଜି ଗୋଟାଏ ପୁଅ ମର୍ଡର ଆସାମୀ, ଆଉ ଗୋଟେ ପୁଅ ପୋଲିସ। ସେ ତାକୁ ଆରେଷ୍ଟ କରିନବ। ଏ ସମ୍ବିତ, ଏ କଥା ଶୁଣିବା ଆଗରୁ ମୋର ମୃତ୍ୟୁ ହେଇଗଲାନି କାହିଁ? ନା, ତୋ ଭଳି ଗୋଟେ ମର୍ଡର ଆସାମୀର ବାପା ମୁଁ ନୁହଁ। ଏ ସମ୍ବିତ, এইটাକୁ আরেস্ট করে নিয়ে যা। যদি বিচারে এটা দণ্ডিত হুয়ে মু বহুত খুশি হেবি। ମୁଁ ଆଇନର ଦାସ, ମୁଁ ନାଚା, ମୋ କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ କରିବି। ୟୁ ଆର୍ ଅଣ୍ଡର ଆରେଷ୍ଟ। ମୁଁ ତମ ପାଇଁ ରାମଚନ୍ଦ୍ର ଭଳି ପୁଅଟିଏ ହେଇପାରିଲି କି ପୁରାଣ ଶ୍ରବଣ କୁମାର ହେଇପାରିଲିନି। ତମ ଲହୁ ଲୁହର ମୂଲ୍ୟଟା ମୁଁ ଦେଇପାରିଲିନି ବାପା। ଶେଷରେ ମହାଭାରତର ନିରୀହ ଅଭିମନ୍ୟୁ ସାଜିଗଲେ। ଚକ୍ରବ୍ୟୂହ ଭିତରକୁ ସିନା ପଶିଗଲି, କିନ୍ତୁ ଫେରିବାର ବାଟ ପାଇଲିନି ବାପା। ଏ ମୋ ଜୀବନର ଏମିତି ଏକ କାହାଣୀ, କାହାକୁ କହିବି? ନା ତମେ ବୁଝିଲ, ନା ମୋ ଭାଇ ବୁଝିଲା। ଏ ହେଇଗଲା ମୋ ପାଇଁ ଅକୁଆ କାହାଣୀ। ଅକୁଆ କାହାଣୀ ଶୁଣିବ ହୃଦୟଟା ଭାଙ୍ଗି ଗଲା ସମୟର ସୁଅରେ, ସୁଖ ମୋର ହାଜି ଗଲା ଅଗ୍ନିଆ ଝଡ଼ରେ। ହୃଦୟଟା ଭାଙ୍ଗି ଗଲା ସମୟର ସୁଅରେ, ସୁଖ ମୋର ହାଜି ଗଲା ଅଗ୍ନିଆ ଝଡ଼ରେ। ସୁଖ ନାହିଁ ଜୀବନେ ଦୁଃଖ ଜଗ ବସିଛି, ତୁହ ବୁଝାଏ ଆଖି କହା ବାଟ କହୁଛି। ସୁଖର ପସରା ନେଇ, ସୁଖର ପସରା ନେଇ ଆସିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା
पारलिनी ध्रुवत ମୋ ପୁଅକୁ ମାରିଦେଲେ। ଦେଖନ୍ତୁ ମଉସା ବେଳେ ଭାଗ୍ୟ ମଣିଷକୁ ଯୁଆଡ଼କୁ ନିଏ ମଣିଷ ସେ ପଥର ପଥିକ ହୋଇଥାଏ। ପୁଅ ମୋର ଗୋଟିଏ କଥା ରଖିବ। କୁହନ୍ତୁ ମଉସା, ମୋର ଯଦି ସାହସ ହବ ତେବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଥରୁଟିଏ ମତେ ବାପା ବୋଲି ଡାକି ପାରିବି। ମୋ ପୁଅଟା ମରିଗଲା ପରେ ମତେ କେହି ବାପା ବୋଲି ଡାକୁନାହାନ୍ତି। ଆରେ ଥରୁଟିଏ ମତେ ବାପା ବୋଲି ଡାକରେ ପୁଅ। କଥା ରଖିବ। ପୁଅ ମୋ ଘରେ ଗୋଟିଏ ବୋହୂ ଅଛି। ମୋ ପୁଅର ରକ୍ତ ତା ଗର୍ଭରେ ବଢୁଛି। ଏ ପରିସ୍ଥିତିରେ ମାନସିକ ଚିନ୍ତାରେ ରହିଲେ କୁପ୍ରଭାବ ତା ଛୁଆ ଉପରେ ପଡ଼ିବ। କିଛି ଦିନ ମୋ ପୁଅ ଭୂମିକାରେ ଅଭିନୟ କରି ମୋ ବୋହୂକୁ ବାହା ହେଇ ପାରିବୁ। ମନା କରିଲେ ପୁଅ ମୋ ପୁଅଟା ବଲା ପରେ ବିଚାରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମୋର ତ ପୁଣି ଗୋଟାଏ ପରିବାର ଅଛି। କଲିରେ ପୁଅ ତୁ ଜମା ମନେ କଲୁ ମୁଁ ତ ଗୋଡ଼ ତଳେ ପଡୁଛି। ଗୋଟେ ଅଭିନୟରେ ଯଦି ଦୁଇଟା ଜୀବନ ବଞ୍ଚି ଯାଉଛି ଏବେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ତୁ ସତ କହୁଛୁ ପୁଅ? ତୁ ସତ କହୁଛୁ? ତେବେ ଆସ ମୋ ଘରକୁ ଆସ ପୁଅ ଆସ। ଅଛ ବାବୁ? ଦୀପାକୁ ଟିକେ କହିଦିଅ ବାବୁ। ଆଜି ହଉଛି ସାବିତ୍ରୀ। ତା ପାଇଁ ମୁଁ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି। ମତେ ଦେଖି ସେ ଭାରି ଖୁସି ହେଇଯିବ। ହେଲେ ସେଦିନର ରାଗ କଣ ମୋ ଦୀପା ମନରୁ ଯାଇନି? ମୋ ମନେ ଜମା ଦୁଃଖ ନାହିଁ ଲୋ ଦୀପା। ମୁଁ ତୋ ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି। ସବୁ ନେଇ ଆସିଛି ମୁଁ ସବୁ ନେଇ ଆସିଛି। କଣ ଦେଖୁছিল ବୋଉରେ? କଣ ଏଇ ଦୃଶ୍ୟ ଦେଖିବା ପାଇଁ ଏଠାକୁ ଆସିଥିଲେ? ହେଲେ ସବୁ ହେଲା କେମିତି? ଭାଇ ତ ଦୀପା ଆଉ ଶଙ୍ଖା ଶାଢ଼ୀ
ପିନ୍ଧିବନି ଭାଇ। ତା ସୁଖର ସ୍ୱପ୍ନ ଦେଖିବା ଆଗରୁ ତା କପାଳରେ ନିଆଁ ଲାଗିଗଲା। ଦୈବ ଦାଉସ୍ ଆସିଲା। ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼େଇ ନେଲା। ଦୀପା କଣ ହବ ଏ ଶଙ୍ଖା ସିନ୍ଦୁର? କଣ କଣ ଏଇ ବେଶ ଦେଖିବା ପାଇଁ ଠାକୁର ମତେ ବଞ୍ଚେଇ ରଖିଥିଲେ? ନା, ମୁଁ ଠାକୁ ଆଉ କେବେ ଆସିବିନି, କେବେ ଆସିବିନି, ମୁଁ କେବେ ଆସିବିନି। বহু আজি তোতে গোটে সরপ্রাইজ দেবি। ବାପା তু আগে আখি বন্ধ কর, তু আগে আখি বন্ধ কর, তারপরে ଠିକ ଅଛି ବାପା, ମୁଁ ଆଖି ବନ୍ଦ କରୁଛି। এই আখি খোল রে মা, আখি খোল। আশ্চর্য হওয়ার কিছু নেই রে মা। এ বুড়া বাপাটা গোটে শুকিলা পতর। ধলকায়ে পবন আসিলে কেতেবেলে দিয়ে ঝড়ি পড়িব তা কেবে ঠিক ঠিকনা নাহি। না, এ তো সহিত তবে এইଠି ଟିକେ କଥାବାର୍ତ୍ତା ହଉଥା, ମୁଁ ଟିକେ ବଜାରରେ ଆସୁଛି। ତମେ ନା ମୋ ଗୌରା ଭାଇକୁ ଭଲ ପାଉଥିଲ। ତମକୁ ପାଇବା ପାଇଁ ମୋ ଗୌରା ଭାଇଟା ଦିନେ ପାଗଳ ହେଇଯାଇଥିଲା। ତମେ ସେଇ ଝିଅ ଦୀପା ନା? ମୁଁ ସେଇ ଦୀପା। ଗୌରବ ଭାଇଙ୍କ ରକ୍ତକୁ ଗର୍ବରେ ଧରି ସାମ୍ବାଦିକ ସମୟ ବାବୁଙ୍କ ସ୍ତ୍ରୀ ସାଜିଛି ଆଉ ମିଛ ସ୍ତ୍ରୀର ଅଭିନୟ ବି କରୁଛି। ମିଛ କଥା। ମୋ ଠାରୁ ପ୍ରକୃତ ପରିଚୟ ଜାଣି ସାରିଲା ପରେ ତମେ ମତେ ମିଛ କହୁଛ। ନା, ଏସବୁ ମିଛ ନୁହେଁ, ଏସବୁ ସତ। ଗୌରବ ଭାଇଙ୍କ ରକ୍ତକୁ ଗର୍ବରେ ଧରି ଆଉ ମୋ ଭାଇ ମତେ କହିଲେ ତାକୁ ନଷ୍ଟ କରିଦେଇ ମତେ ଅନ୍ୟ ଜାଗାରେ ବିବାହ କରିଦେବାକୁ। ଆଉ ମୁଁ ସେଇଥିପାଇଁ ଘର ଛାଡ଼ି ଚାଲି ଆସିଲି। ଆଉ ଆସିଲା ବେଳେ ସମୟ ବାବୁଙ୍କ ସହିତ ମୋର ଭେଟ ହେଲା। ଆଉ ମୋ ଠାରୁ ମୋ କାହାଣୀ ସବୁ ଶୁଣି ସାରିଲା ପରେ ମତେ ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ସେ ରାଜି ବି ହେଇଗଲେ। କିନ୍ତୁ ସାମ୍ବାଦିକ ସମୟ ବାବୁ ଥିଲେ ଜଣେ ନପୁଂସକ। ଆଉ ସେ ବିବାହ କରିବା ପାଇଁ ଜମା ବି ଚାହୁଁନଥିଲେ। ତାଙ୍କ ବାପା ଜଣେ ହାର୍ଟ ପେସେଣ୍ଟ। ତାଙ୍କୁ ବଞ୍ଚେଇବା ପାଇଁ ସିଏ ମତେ ମିଛରେ ବିବାହ କଲେ। କିନ୍ତୁ ରାସ୍ତାରେ ଆସିଲା ସମୟରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କୁ ମାରିଦେଲେ। ଆଉ ସେଇ ମର୍ଡର କେସରେ ମୋ ଗୌରା ଭାଇଟା ଆଜି ଜେଲରେ। ନାଇଁ, ମୋ ଗୌରବ ଭାଇ କେବେ ବି ଏମିତି କାମ କରିପାରିବେନି। କିନ୍ତୁ ମୁଁ ତ ପ୍ରକୃତ ସତଟାକୁ ଖୋଜୁଛି। ଯାହା ପାଇଁ ମୋ ଗୌରା ଭାଇ ଆଜି ଜେଲରେ। ଆପଣ ନୁହେଁ, ସରୋଜ। ଆଜି କିନ୍ତୁ ମୁଁ ଦିଅରରୁ ସ୍ୱାମୀ ହେଇଗଲି। ତମେ ମୋ ଗୌରବ ଭାଇକି ନେଇ ଆସ ସରୋଜ, ନହେଲେ ମୁଁ ବଞ୍ଚି ପାରିବିନି ମୁଁ। କେବଳ ସେଇଥିପାଇଁ ତ ମୁଁ ସୋମନାଥ ବାବୁଙ୍କ କଥାରେ ରାଜି ହେଇଗଲି।
ମୋ ଗୌରା ଭାଇକୁ ବଞ୍ଚେଇବା ପାଇଁ। ତାହେଲେ ଆସ ତମେ ମତେ ସଦବା ବେଶରେ ସଜେଇ ଦିଅ। ମୋ କଥାକୁ ତୁ କେବେ ଅବମାନନା କରିବୁନି ରେ ମା। ମୁଁ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ପୁଅ ରେ ରେ ଆରେ ରେ ଆରେ ବୋହୁ ମାକୁ ସଧବା ବେଶରେ ସଜେଇ ଦେ। ଆରେ ନେ ଆରେ ଗୋଟେ ଘର ଭିତରକୁ ଆସୁଛି। ଆସ ସରସ ତମେ ମତେ ସଦବା ବେଶରେ ସଜେଇ ଦିଅ। କିନ୍ତୁ କେମିତି ଭାଉଜ? ତମେ ତ ମୋ ଭାଉଜ ମା ସମାନ। ଦିଅର ହେଇ ଭାଉଜକୁ କେମିତି ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବି? କେବଳ ଅଭିନୟ। ଅଭିନୟ? ତମରି ଉପରେ ଦିଟା ଜୀବନ ନିର୍ଭୟ କରୁଛି। ତମ ଭାଇଙ୍କ ରକ୍ତ ମୋ ଗର୍ଭରେ ବଢୁଛି ଆଉ ସେପଟେ ତମ ଭାଇ ଫାଶୀ ପାଇବେ। କୁହ କଣ ଚାହ ତମେ? କୁହ କଣ ଚାହ ତମେ? କୁହ କଣ ଚାହ ତମେ? ମୁଁ ପାରିବି। ମୋ ଭାଇ ପାଇଁ ମୁଁ ଆଜି ମିଛ ଶଙ୍ଖା ସିନ୍ଦୁର ତମକୁ ପିନ୍ଧେଇ ଦେବି। ହୃଦୟଟା ଭାଙ୍ଗି ଗଲା ସମୟର ସୁଅରେ, ସୁଖ ମୋର ହଜି ଗଲା ଆଇ ଦୁନିଆ ଝଡ଼ରେ। ହୃଦୟଟା ଭାଙ୍ଗି ଗଲା ସମୟର ସୁଅରେ, ସୁଖ ମୋର ହଜି ଗଲା ଆଇ ଦୁନିଆ ଝଡ଼ରେ। ସୁଖ ନାହିଁ ଜୀବନେ ଦୁଃଖ କରି ବସିଛି, ଦୁଃଖ ବୁଝାଏ ବାଟ ଚାହିଁଛି। ସୁଖର ପସରା ନେଇ, ସୁଖର ପସରା ନେଇ ଆସିବ କିଏ? ମୋ ହାତରେ ଶଙ୍ଖା ପିନ୍ଧିଛି, ମୋ ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ସଦବା ହେଇଛି। ହେଲେ ମୋ ପାଇଁ ସ୍ୱାମୀ ସଂସାର ସାତ ସପନ। ସ୍ୱାମୀ ଥାଇ ବି ମୁଁ ଆଜି ଅସହାୟ। ଘଣ୍ଟି ବଜେଇ ତୁ କେତେବେଳେ ଆସିଲୁ? ଓବେ ଟଙ୍କା ଆଣିଛ? ବାପା, ମୁଁ ଟଙ୍କା ଆଣିନି। ତୋ ଘର ପାଖରୁ ଟ୍ରେନ୍ ଲାଇନ୍ଟା ଅଳ୍ପ ବାଟ, ସେଇଠି ଯାଇ ଆତ୍ମହତ୍ୟା କରିଦେଲୁ। ଏଠି କଣ ଆସିଛୁ ଚନ୍ଦ୍ରବଦନ ଦେଖେଇବାକୁ? ବାପା, ଏକଥା କହିପାରୁଛ କେମିତି? ଓହୋ ରେ ଶଳା ମୋ ପୁଅ ତ ମରିବ, ତୁ କଣ ମୋ ବାରିପଟ ବାଇଗଣ ଗଛରେ ପାଣି ଦବୁ? ବାପା, ହଇରେ 2 ଦିନ ହେଲା ମୁଁ କିଛି ଖାଇନି। କାହିଁ ଘଣ୍ଟି ବଜେଇ କହିଲୁନୁ 2 କିଲେ ପୋଡ଼ ପଠେଇ ଦେଇଥାନ୍ତି, ଆରାମରେ ଗେଫା ମାରିଥାନ୍ତୁ। ଗେଫା ମାରିଥାନ୍ତୁ। ମତେ ଦୟା କରନ୍ତୁ, ତା ନହେଲେ ମୁଁ ମରିଯିବି। ମୁଁ 2 ଦିନ ହେଲା କିଛି ଖାଇନି ବାପା। କାହିଁ କହିଲୁନୁ ରସଗୋଲା କେଲି ଟିକେ ପଠେଇ ଦେଇଥାନ୍ତି, ବସିକି ଗେଫା ମାରିଥାନ୍ତୁ। କିରେ ଦୟା କର ବାପା, ମୁଁ ଆପଣଙ୍କର ଗୋଡ଼ ଧରୁଛି। କିରେ ଭାଗବତରେ ଲେଖା ଅଛି, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଛେଦ। ଶୁଣୁ, ତୁ ଯଦି ମୋ କଥାରେ ରାଜି ହବୁ ତାହେଲେ ମୁଁ ତତେ ଛାଡ଼ିଦେବି। କୁହନ୍ତୁ ବାପା, ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥା ମାନିବି।
ମୁଁ କ'ଣ କହୁଥିଲି କି ପୁଅଟା ସହ ମୋର ପାଗଳ ତା ଛଡ଼ା ତୋର ଯୋଉ ଭରା ଯବନ ତୁ ଯନ୍ତ୍ରଣାରେ ଛଟପଟ ହଉଛୁ ସିଏ କ'ଣ ତୋ ମନ କଥା ବୁଝୁଛି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ କେମିତି ହଅନ୍ତା ବାପା ଆପଣ ଶ୍ୱଶୁର ନା ଗୋଟେ ରାକ୍ଷସ କିଲୋ ଏ ଦୁନିଆରେ ଏମିତି କଥା ଘଟୁଛି ନା এইটা ঘଣ୍টি বজেই কো নূଆ কথা ଶଳା ସ୍ୱାମୀଟା ତୋର ପାଗଳ ଜମା ବି ସନ୍ଦେହ କରିବନି ଯଦି ପିଲା ଛୁଆ ଗୋଟେ ହେଇଗଲା ହେଇଯାଉ ଶଳା କେହି ବି ସନ୍ଦେହ କରିବେନି କାହିଁକି ନା ସ୍ୱାମୀଟା ତୋର ପାଖରେ ଅଛି ଏ ଭଗବାନ ଏଠି କୋଉ ଭଗବାନ ତୋ ପିଠିରେ ପଡ଼ିବେନି ଶୁଣୁ ତୋ ପାଇଁ ଦିଟା କଥା ଯଦି ଏ ଘରେ ରହିବୁ ତାହେଲେ ମୋ ସ୍ତ୍ରୀ ହୋଇ ରହିବୁ ଯଦି ନ ରହିବୁ ତାହେଲେ ଘରୁ ଯିବୁ ହଁ ମୁଁ ଏ ଘରୁ ଚାଲିଯିବି ଆତ୍ମହତ୍ୟା କରିଦେବି ହେଲେ ମୁଁ କଳ କିଣି ହେଇପାରିବି ଛି ବାପା ଛି ଆପଣଙ୍କ ମନଟା ସାପ ଗାତଠାରୁ ଅଧିକ ଅନ୍ଧାର ଏତେ ନିଚ ତମେ ବାପା ଦୁନିଆର ସବୁ ଝିଅ ବାପ ଘର ଛାଡ଼ି ଶାଶୁ ଘରକୁ ଆସନ୍ତି ବାପା ବଦଳରେ ବାପାଟିଏ ପାଆନ୍ତି ହେଲେ ତମ ମନ ଏତେ କୁସ୍ଥିତ ଏକଥା କହିବା ଆଗରୁ ତମ ଜୀବ ଅଟକି ଗଲାନି କେମିତି ତମ ବିବେକ ତମକୁ ବାଧା ଦେଲାନି କେମିତି ହାରାମ ଜାତି ଭାରି ବହପରେ କଥାବାର୍ତ୍ତା କରୁଛୁ ଆରେ ତମେ ତ ମତେ କହିବା ପାଇଁ ବାଧ୍ୟ କରୁଛ ଏମିତି ଏ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ହାତ ଯେତେ ସବୁ ବନ୍ଦ ହେଇଯିବ ପୃଥିବୀଟା ଦି ପାଳ ହେଇଯିବ ଆକାଶଟା ଛିଡ଼ି ପଡ଼ିବ ଶୁଣୁ ଏଠି କୋଉ ଭଗବାନ ପିଠିରେ ପଡ଼ିବେନି ଏଠି ଧର୍ମ କଲେ ନର୍କେ ବାସ ପାପ କଲେ ସ୍ୱର୍ଗେ ବାସ ହାରାମ ଜାତି ଆଜି ଦେଖିବି ତୋତେ କିଏ ମତେ ମୋ ହାତରୁ ରକ୍ଷା କରିବ ମୁଁ ତମକୁ ହାତ ଧରୁଛି ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ ମୁଁ ମୋର ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ବାପା ଚାଲିଯିବି ଆଉ ଏ ଘରକୁ କେବେ ଶଳା ପୁଅଟା ମୋର ବାସର ରାତି କରିନି ମୁଁ ଆଜି ତୋ ସାଙ୍ଗରେ ବାସର ରାତି କରିବି ଆଜି ଦେଖିବି ତୋତେ କିଏ ମତେ ମୋ ହାତରୁ ରକ୍ଷା କରିବ ଶଳା ଘଣ୍ଟି ବଜେଇ ଦେଲା ଆଉ ଟିକେ ଅଟକି ପାରିଲାନି ଟିକେ ଘଣ୍ଟିଟା ବଜେଇ ଦେଇଥା ବେ ହେଇ ତୋ ଶାଢ଼ୀ ପିନ୍ଧି ପକା ତୋ ଶାଢ଼ୀ ଯା ଶଳା ଠିକ ସମୟରେ ଷଣ୍ଢ ପୁରେଇ ଦେଲା ଶଳା ଟିକେ ନାଇଁ ଆଜ୍ଞା କ'ଣ କରିବି ଆଉ ସେଇ ତ ପାଗଳ ପୁଅ କଥା ଆଉ ଭାରି କଷ୍ଟମଷ୍ଟେ ଚଳୁଛି ଔଷଧ ଗୋଟିଏ କିଣିବା ପାଇଁ ପାଖରେ ପଇସା ନାହିଁ ତା ଛଡ଼ା ବୋହୁଟା ମୋର ପାଖରେ ଅଛି ତା ଦୁଃଖ ମୁଁ ଜମା ସହିପାରୁନି ମୁଁ ତମକୁ ସାହାଯ୍ୟ କରିବି ଘଣ୍ଟେଶ୍ୱର କିନ୍ତୁ କ'ଣ ଆଜ୍ଞା ତମ ବୋହୂକୁ ଗୋଟେ କାମ କରିବାକୁ ପଡ଼ିବ ହେଇଠି ଘଣ୍ଟି ବଜେଇ ମୋ ବୋହୂ ସୀତାଠାରୁ ବି ଅଧିକ ଏଇଠି ଆପଣ ଖାଲି କାମଟା କ'ଣ କୁହନ୍ତୁ ତମ ବୋହୂକୁ ବିଧବା ହବାକୁ ପଡ଼ିବ ମୁଁ ଏତେ ବଡ଼ ପାପ କାମ କରିପାରିବି ଆରେ କୋଉଟା ପାପ ଦ୍ରୌପଦୀ ପାଞ୍ଚ ପାଞ୍ଚର ସ୍ୱାମୀ ନେଇ ସଂସାର କରିଥିଲେ ସେଇଟା କ'ଣ ପାପ ଥିଲା ସୀତାଙ୍କୁ ରାବଣ ନେଇ ଚାଲିଗଲା ସିଏ କ'ଣ ପାପ କଲେ ଆଉ ସେଦିନ ସାବିତ୍ରୀ ନିଜ ସତୀତ୍ୱ ବଳରେ ନିଜ ସ୍ୱାମୀକୁ ବଞ୍ଚେଇଥିଲେ ଆଉ ତୁ ଚାହିଁଲେ ଟିକେ ତ୍ୟାଗ ବଦଳରେ ତୋ ସ୍ୱାମୀଟା ବଞ୍ଚିଯିବ ସବୁ ପରେ ବି ମୁଁ ଏତେ ବଡ଼ ପାପ କାମ କରିପାରିବିନି ରାଜି ହେଇଯା ଘଣ୍ଟି ବଜେଇ ଯଦି କିଏ ପଚାରେ ମୁଁ କହିବି ମୋ ବୋହୂ ତା ବାପ ଘରକୁ ଯାଇଛି
जदि तो बापा घर लोक पचारे मो पुआ चाकरी की नहीं जाइछ बस राजी हो जा नहीं बापा तमे ससुर ना गोटे कंसाई तमे सैया चाहूदल ना यदि प्रकृत रे मो ससुर होई दांत ये प्रस्ताव रे तमे केबे राजी होई न तांत चुप बदमाश माइकिना सला बहुत फड़फड़ होउछ हरामजादी भारी बह पर कथाबार्ता करछु हे ये भारी बह पर कथाबार्ता करछु विधवा हो गला पर तू को गुण रहब एमितरे भी तो स्वामीटा बचिब बस टिके त्याग दरकार ओ सधवा हबु ना विधवा कह अबे साधु कह बाबू ना विधवा बाबू कह सधवा हबु ना विधवा कह साधु बाबू ना विधवा बाबू मु सदमा है बंचिबा को चाहे मोर स्वामी दरकार मु तम मनक कथा रे राजी ना शुणु सारे जहाँ कहते से राजी हो जा आम संसार मंगल हम है मु आसुची मु तमर सब कथा मानिबी हेले नारी जीवन शेष संतक ता शंका सिंदूर पिंधिबार केबे वंचित करिवनी अबे भाग शोखा नहीं भाग भाई नहीं अबे भाग अबे सही सिंदूर पोछ शांत मानसी आग्नेयगिरी लाभान हो के बसा करो जाते नु शो पयज जहाँ सागरे पंगानी है ताकू सहज रे मारे ना छटपट करी मारे आई मीन तड़प के सामान्य के इटा टंका पाई मते आज विधवा सजाई देले मो भाग्य रे असरा लुआ सुख तो मो पाई सात सपन सुख खोजो मो पाई जी असरा लुआ ये एमिति गोटाए कहानी ना काको कही हबो ता किए बा सुनिब ये मो जीवनर कहानी ये अकुआ कहानी सुनिब किए हृदयटा भांगी गला समायर सुरे सुख मोर भांगी गला अग्निया झड़ा रे हृदयटा भांगी गला समायर सुरे सुख मोर भांगी गला
କରିଲି ବୋମା। আবে চুপ আবে ইডিয়েটস শেষরে মো জোতাটাকে নষ্ট করদেলু তোতে পলিশ করিয়া পাই দেইছিলি পলিশ ন করি মো জোতাটা তু নষ্ট করদেলু লাই ବୋମା ଜୋତାଟା ବୋଧେ ପୁରୁଣା ହେଇଗଲାଣି। ମୁଁ ତ ଧୀରେ ଧୀରେ ପଲିସି କରୁଥିଲି କେଜାଣି କେମିତି ଛିଡ଼ିଗଲା। কইলা কইলা কেমিতি ছিড়ি গলা কাই খাইলা বেলক তো ভালা গেম ফামারুচু সেতে বেলে তো গন্ডি ছিন্ডি পড়ুনি জোতা ছিড়াই দিলু তু আবে তু কেবল রাগরে মো জোতাটাকে নষ্ট করদেলু লাই ବୋମା ততে মো ভালরে কইলি আজি টার যদি ভালরে ন কাম করু তাহলে পিটি পিটিয়া ঘরু বাহার কর দেবি লাই ବୋମା ବାପା ଆରେ ତୁ ଆସିଛୁ। ହଁ ବାପା ବାପା ବୋହୁମା ତମକୁ କାହିଁକି ମାରୁଥିଲେ ବାପା? ନାଇଁ ରେ ହୁଣ୍ଡା ତୁ ସେଥିରେ ଜମା ମୁଣ୍ଡ ଭର୍ତ୍ତି କରନା। ନାଇଁ ବାପା ଆଜି କିନ୍ତୁ ପ୍ରକୃତ ସତ କଥାଟା ମୁଁ ନିଶ୍ଚୟ ଜାଣିବି। ବୋହୁମା ତମକୁ କାହିଁକି ମାରୁଥିଲେ କୁହ ବାପା। ବୋହୁମା ତମେ ମୋ ବାପାକୁ କାହିଁକି ମାରୁଥିଲ? আহা কেতেবেলে মারে চৌকা তো কেতেবেলে মারে ছয় মারে আবে ইডিয়েট তোমার কৌনসি প্রশ্নের উত্তর দেওয়া পাই মু বাধ্য নুহে। ତମେ କଣ ତମ ବାପା ଉତ୍ତର ଦବ? কোন কইলু আবে কোন কইলু তু মো বাপা না ধরলু ଏ ବଡ଼ ଲୋକ ଘର ଝିଅ ମୋ ବାପାଙ୍କୁ ମାରିଲୁ ଶେଷରେ ମତେ ହାତ ଉଠେଇଲୁ। ছাড় মাতো ଆଜି ସେ ହାତଟାକୁ ମୁଡ଼ିକି ଭାଙ୍ଗି ଦେବି চাপ ଭାଙ୍ଗି ଦେବି ମୁଁ। କମୁଡ଼ି ଭାଙ୍ଗି ଦବ। এই দেখো সমীর মো হাত কেমিতি মুড়ি ভাঙ্গি দেলে ଭାଇ ତମର ଏତେ ସାହସ ଦେଢ଼ଶୁର ହୋଇ ଭାଇ ଭୂପତି। ଆରେ ନାଇଁ ସମୀର ସେ ମିଛ କଥା କହୁଛନ୍ତି। ଆରେ ମୁଁ କଣ ଏମିତି କଥା କରିପାରିବି? নাই তামানে মো নারে তুমি কହୁଛ ମୁଁ କଣ କରୁଥିଲି କହୁନ କୁହ ଦେଖୁଛ ସମୀର ଏ ସମୀର ପଚାରିଲୁ ମୋ ବାପାଙ୍କୁ ସେ କାହିଁକି ମାରୁଥିଲେ? ପଚାର ତାଙ୍କୁ ପଚାର। হে ভগবান তুমি কেতে ডাহা মিছ কହୁଛ যেতে যাহলে সে মো শ্বশুর মো গুরুজন মু পুনি তাকে জোতারে মারিবি এই মতে এমিতে কুহনি ভগবান কেবে বি সইবেনি এই সমীর তুমি দেখুছ তো তম ভাই কেমিতে মো নারে মিছ কହୁଛନ୍ତି। ଏ କଥା ମୁଁ ବିଶ୍ୱାସ କରୁନି। ଅଲି ଭାଜେ ବାପାଙ୍କୁ ମାରିଥିବେ ଏସବୁ ମିଛ। ତୁ ଠିକ କହିଛୁ ରେ ପୁଅ। ଆରେ ତୋ ସ୍ତ୍ରୀ କଥାକୁ ବିଶ୍ୱାସ ନ କରି ଆଉ କଣ ବାପା ଭାଇ କଥା ବିଶ୍ୱାସ କରିବୁ? ଏଇ ଦେଖ ସବୁ ପ୍ରମାଣ ମୋ ଗାଲରେ। ଅଲିଭା কাই গুড়া চিৎকার করছো হ্যাঁ মারি দিলে কোনটা হয়ে গলা সেইটু শুনো খালি হাতটা উঠাইনি দরকার হলে মারি মারি ঘরু বাহার কর দেবি কোন অলিভা তুমি মতে কিছু কই পারিবনি কুন্টে নবলে ছিড়া হইছে কোন তম ভাই মতে হাত উঠাই মারিলে অত চুপচাপ ছিড়া হই রামায়ণ মহাভারত শুনছো। অফকোর্স ଏ ସମୀର ଆରେ ତୁ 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 ଏ ବଡ଼ ଲୋକ ଝିଅର ନାଲି ଆଖି ଦେଖି ଡରି ଯାଉଛୁ? ବାହାରେ ପାଠୁଆ ପୁଅ। ଆରେ ତୁ ତେ ପାଠ ପଢେଇ ବଡ଼ ମଣିଷ କରିଥିଲୁ ତୋର ଏଇ ଦିନ ଦେଖିବା ପାଇଁ। ଏ ଗୌରବ ଏ ସହରୀ ଝିଅଟା ମୋ ସମ୍ବିତର ମୁଣ୍ଡଟାକୁ ଚୋବେଇ ଖାଇଦେଲା। ମୋ ସମ୍ବିତଟା ଆଜି ମେଣ୍ଢା ହେଇଗଲାଣି। ଚୁପ କର। କାହିଁକି? ଆରେ କାହିଁକି ବାପା ବୋଲି ଡାକୁଛୁ? ଆରେ ତୋ ସ୍ତ୍ରୀ ଯେତେବେଳେ ଜୋତାରେ ମାରିଲା ତୁ ତ କିଛି ପ୍ରତିବାଦ କରିପାରିଲୁନି। କି ବହିଛୁ ତୁ?
ସବୁ ବୁଝୁଛି କିନ୍ତୁ ମୁଁ ନାଚା ପରିସ୍ଥିତିର ଶକ୍ତ ଦୌଡ଼ି ମୋତେ ଏମିତି ଭାବରେ ବାନ୍ଧି ଦେଇଛି ଯେ ମୁଁ ଯେମିତି ଗୋଟାଏ ନିର୍ଜୀବ ପଥର ପାଲଟି ଯାଇଛି। ହଁ ତୁ ଗୋଟାଏ ନିର୍ଜୀବ ପଥର। ଆରେ ତା ନ ହୋଇଥିଲେ ଆରେ ଜୋତା ପିନ୍ଧି ମୋ ଠାକୁର ଘରେ ପଶୁଥାନ୍ତା, ମାଣବସା ଗୁରୁବାରେ ଆମିଷ ଖାଉଥାନ୍ତା, ଅଧା ଲଙ୍ଗୁଳା ଡ୍ରେସ୍ ପିନ୍ଧି ଆରେ ବଡ଼ ଲୋକମାନଙ୍କୁ ବେଖାତିରି କରୁନଥାନ୍ତା। ଶୁଣ, ଯଦି ଏ ଘରେ କାହା ମୋ ରୁଚି କାହାକୁ ପସନ୍ଦ ନ ହଉଛି ତାହେଲେ ଏ ଘର ଛାଡି ଚାଲି ଯାଅ। ଏ ଘର ହଉଛି ଆମର, ଏ ଘରେ ଆମର ଅଧିକାର ଅଛି, ତମର ନାହିଁ। ତମକୁ ଯଦି ଏ ଘରେ ଭଲ ଲାଗୁନି ତାହେଲେ ତମେ ଏ ଘରୁ ଯାଇପାର। କଣ କହିଲ? ମୁଁ ଏ ଘର ଛାଡି ଚାଲି ଯିବି? ଆରେ ବାଃ ବାଃ ସ୍ୱାମୀ ଦେବତା ବାଃ, ତମ ଭାଇ ମତେ ଘରୁ ବାହାର କରିଦଉଛି ଅଥচ ଆଣ୍ଟା କରି ଛିଡା ହେଇଛ କଣ ଏଠି ମହାଭାରତ ଶୁଣିଛ? ଅଫକୋର୍ସ ତୁମର ଯେମିତି ରୁକ୍ଷ ବ୍ୟବହାର ମୋ ଭାଇ ବାପା କାହିଁକି ଯେ କହିବି କହିବେ। ଶୁଣ ସମ୍ବିତ ମହାପାତ୍ର, ମୁଁ ବି ତମକୁ ଭଲ ଭାବରେ କହିଦଉଛି, ମୁଁ ଏ ଘରେ ଜମା ରହିବିନି। ଆଜିଠାରୁ ତମେ ଯଦି ଏମାନଙ୍କ ଠାରୁ ଅଲଗା ନା ହୁଅ, ଆଜିରେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୋ ଭାଇଙ୍କ ପାଖକୁ ଚାଲିଯିବି। ମୁଁ ପାରିବିନି। ଆଉ ଚିତ୍କାର କରନି, ମୋ ଡିସିସନ ଶୁଣ, ମୁଁ ଏ ଘରେ ଆଉ ଜମା ରହିବିନି। ତମେ ଆଜିରେ ଏମାନଙ୍କ ଠାରୁ ଅଲଗା ହୁଅ, ତା ନହେଲେ ଏ ଘରୁ ଚାଲିଯିବି। ନାଇଁ ମୁଁ ପାରିବିନି, କାହିଁକି ନା ଯୋଉ ବାପା ନିଜ ଝାଳ ନିଗାଡ଼ି ନିଜ ରକ୍ତକୁ ପାଣି କରି ମତେ ମଣିଷ କରିଛନ୍ତି, ଯଦି ମୁଁ ଏତେ ନିଷ୍ଠୁର ହେଇଯିବି ତେବେ ସେମାନଙ୍କ ଆଖି ଲୁହରେ ମୋ ସଂସାରଟା ଜଳିଯିବ। ଠିକ ଅଛି, ଏଇଠି ତମ ଭାଇ ଆଉ ତମ ବାପାଙ୍କୁ ନେଇ ପଡି ରୁହ। ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡି ଚାଲିଛି। ଅଲିଭା, ମୋ ନାଁ ଧରି ଡାକିବାର ଔକାତ ତମର ନାହିଁ, କିନ୍ତୁ ମନେ ରଖ ମିଷ୍ଟର ସମ୍ବିତ ମହାପାତ୍ର, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ତୁଟିଗଲା। ତମ ସହିତ ଦେଖା ହବ କୋର୍ଟର କାଠଗଡାରେ। ନାଇଁ ବହୁମା, ତମେ ସମ୍ବିତ ଉପରେ ଏତେ ନିଷ୍ଠୁର ହୁଅନି। ତମ ମନକୁ ବାଧିଲା ଭଳି ମୁଁ କିଛି କଥା କହିଦେଇଛି, ମତେ କ୍ଷମା କରିଦିଅ। ହେଲେ ମୋ ସମ୍ବିତକୁ ଏତେ ନିଷ୍ଠୁର ହୁଅନି। ଛୋଟ ଲୋକ କୋଟିକାର, ଏ ଛୋଟ ଲୋକଙ୍କର ପୁଣି ଇଜ୍ଜତ ଦେଖ। ହଁ ରେ ମା, ଆମେ ହେଉଛୁ ଛୋଟ ଲୋକ, ଆମର ସମ୍ମାନ ଆସିବ କୋଉଠୁ? ହେଲେ ଛୋଟ ଲୋକ ଶ୍ୱଶୁର ତମକୁ ହାତ ଯୋଡ଼ି ଭୁଲ ମାଗୁଛି, ତମେ ଘର ଛାଡ଼ି ଯା। ଆହା, ଆରେ ବାଃ, ବାପ ପୁଅ କେତେ ଫୁଟାଣି ଦେଖଉଥିଲ, ତମ ଫୁଟାଣି କୁଆଡେ ଗଲା? କଣ କାଠଗଡା ନା ଶୁଣୁ ଶୁଣୁ ପୁରା ଚମିକି ପଡିଲ ଯେ? ମୋର ଶେଷ କଥା ଶୁଣ, ମୁଁ ଏ ଘରେ ଜମା ରହିବିନି। ଏ ଘର ଛାଡି ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି, କାରଣ ତମ ମାନଙ୍କର ମନେ ଥାଏ ଯେମିତି ମୁଁ ଅଲିଭା। ଏ ଅଲିଭା କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆରେ ତୁ ତୁ ସତରେ କଣ ଏ ଘର ଛାଡ଼ି ଚାଲିଛି ପୋ? କହ ସମ୍ବିତ, ଆରେ ଗୌର କଥାର ଜବାବ ଦେ। ପଥହୀନ ବାଟ ବେଳେ ବେଳେ ଦୋ ଛକିରେ ଠିଆ ହେଇ ଭାବେ
केउ रास्ता रे गले ता पई ठीक हेबो आ कोउ रास्ता रे गले ता पई भूल हेबो मु सेमिते एक दो छकी रास्ता रे ठिया हेची आ भाबुची मो पई केउटा ठीक आ केउटा भूल ए संबित अरे अरे मो आखि आज भूल देखुनी तो तू अरे तुम सही अजटिया संबित नाई बापा नाई से दिनर से अधट्या संबितटा मरी जाइछे ए होची गोटे स्वार्थपर संबित ए संबित पिला बेले हमें गोटिए थाली रे भात खाऊ ए संबित हमें गोटिए गामुछा तले घोरी हेई सोउथिले आ गोटिए आइसक्रीम किणी दी भाई साथी ही खाउथिले तुमर सेई भाई ना तमर से दिन भाईटा मरी जाइछे ए होची गोटे स्वार्थपर संबित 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 महापात्र गोटे ठुटा बर गछ ना काहाकू छाई दे परिबो ना शांति से गोटे पत्रहीन मल्ला गछ हे संबित ए संबितटा आज गोटे परिवेश परिस्थिति रे गोटे स्थाणु पलटि जाइछे काहेकि ना ए मो जीवन एमती एक कहानी ना पढ़ी हुए ना लिखी हुए मो जीवन अभिशप्त अध्याय ए कहानी क्या कही होची ना सही होची ए पिरा मो जीवन अभिमानसित कहानी अकुहा कहानी सुनिब किए अंतरंग संपर्क राता रंग गुमुरी गुमुरी कांदे स्नेहरा विहंग अंतरंग संपर्क राता रंग गुमुरी गुमुरी कांदे स्नेहरा विहंग तत ममता डोरी कर देलु पचेरी निजरा दत होई मत पल भगरी बेले बेले सातापणी मीठा जे हुए हक हक हारी सुनी बाकी हक हक हारी सुनी बाकी हक हक हारी सुनी बाकी हक কি ଆପଣ ସୋମନାଥ ରାୟ ଚୌଧୁରୀ ଏ ଘରର ମାଲିକ ମୋତେ କ୍ଷମା କରିବେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ମୁଁ ତୁମକୁ ଚିହ୍ନି ପାରିଲନି ଏଇଆ ତ ମୁଁ ହଉଛି ଆପଣଙ୍କ ବୋହୂ ବହୁ ଠିକ ଅଛି ନା ତମ ସହିତ ଦେଖା ନାହିଁ ଆପଣଙ୍କ ସହିତ ମୋର ଦେଖା ହେଇନି ମୁଁ ମାନୁଛି ହେଲେ ଆପଣଙ୍କ ପୁଅ ମୋ ହାତରେ ଶଙ୍କା ସିନ୍ଦୁର ଦେଇଥିଲେ ଚାଲିଯା ଚାଲିଯା ଏଠୁ ଆଉ ନାଟକ କରିବା ଦରକାର ନାହିଁ ମୋତେ ବିଶ୍ୱାସ କର ମୁଁ ନାଟକ କରିନି ସେଦିନ ଆପଣଙ୍କ ପୁଅର ମୋର ଗୋଟେ ଜାଗାରେ କଥା ହଉଥିଲୁ କିଛି ହଠାତ୍ କିଛି ଗୁଣ୍ଡାମାନେ ଆସି
ଆପଣଙ୍କ ପୁଅକୁ ଆଟାକ୍ କଲେ ଆଉ ମୁଁ ପ୍ରତିବାଦ କରିବାରୁ ମୋ ମୁଣ୍ଡ ଗୋଟେ ଶକ୍ତ ଆଘାତ ଦେଲେ। ତାପରେ ମୁଁ ଆଉ କିଛି ଜାଣିନି। ସେନ୍ସ ଆସିଲା ବେଳକୁ ମୁଁ ମେଡିକାଲ ବେଡ୍ରେ ଆଉ ସେଠି ଶୁଣିଲି ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହାନ୍ତି। ଅନେକ କାନ୍ଦିଲି। ସୁସ୍ଥ ହେଇ ସିଧା ଆପଣଙ୍କ ଘରକୁ ଚାଲି ଆସିଲି। ତାଙ୍କ ସନ୍ତକ ଶଙ୍କା ସିନ୍ଦୁର ଯେତେବେଳେ ମୋ ପାଖରେ ଅଛି ମୁଁ ଆଉ କୁଆଡ଼ିକି ଯିବି? ଯଦି ତମେ ଏ ଘରର ବୋହୂ ତାହେଲେ ଘରେ ଯିଏ ଅଛି କାହା କଥା ଆପଣ କହୁଛନ୍ତି? ଏଇ ଏଇ ମୋ ଘରେ ଝିଅ ଅଛି। ତମେ ତମେ ଏ ଘରର ବୋହୂ? ତମେ କଣ ଏ ଘରର ବୋହୂ? ଅଭିନୟ ଧରା ପଡ଼ିଗଲା। ଚୁପ୍ କର। ତମେ ଅଭିନୟ କରୁଛ। ତାହାଠାରୁ ଅଭିନୟ କରିବା ପାଇଁ ଆସିଛ। ଆଚ୍ଛା ତମେ ଯଦି ଏ ଘରର ବୋହୂ ତାହେଲେ ତମ ପାଖରେ ପ୍ରମାଣ କଣ ଅଛି? ଅଛି ମୋ ଗର୍ଭରେ ବଢୁଥିବା ଏ ବଂଶର ରକ୍ତ। ଆଠାରୁ ବଡ଼ ପ୍ରମାଣ ଆଉ କଣ ଥାଇପାରେ? ବାସ୍ ଏଇ ପ୍ରମାଣ ବଳରେ ତମେ ଏ ଘରର ବୋହୂ ହେଇଛ। ଶୁଣ, ଏ ରାୟ ଚୌଧୁରୀ ବଂଶ ଗୋଟେ ଆଭିଜାତ୍ୟ ବଂଶ। ଏ ଘରର ବୋହୂ କେବେ ଆଗରୁ କେବେ ମା ହେଇନାହାନ୍ତି। କହିପାରିବ ଏ ପିଲା ସମୟ କର ବୋଲି ତମେ କହିପାରିବ? ସବୁ ପରେ ବି ମୁଁ ଏ ଘରର ବୋହୂ। ବାସ୍ ଦେଖ ମୋ ପାଖରେ ପ୍ରମାଣ ଅଛି। ମୋ ସ୍ୱାମୀ ଦେଇଥିବା ଏଇ ଲକ୍ଷ୍ମୀ ବସା ମୁଦି ଆଉ ମୋ ପାଖରେ ମୋ ଶ୍ୱଶୁରଙ୍କ ଫଟୋ ବି ଅଛି, ଯାହାକୁ ମୋ ସ୍ୱାମୀ ପାଦୁକ କରି ପିନ୍ଧୁଥିଲେ ଆଉ ମତେ ବି ସେସବୁ ପିନ୍ଧଉଥିଲେ। ତାହେଲେ ମୋ ହାତରେ ଲକ୍ଷ୍ମୀ ବସା ଥିବା ମୁଦି ନକଲି ମୁଦି ନା, ଏଇଟା ଅସଲି। ବନ୍ଦ କର ଏ ନାଟକ। କେମିତି ସମ୍ଭବ? ଆରେ ଦୁଇଟି ଯାକ ମୁଦି ତ ପୁରା ସମାନ। ହେଲେ ହେଲେ ଉଭୟଙ୍କ ଭିତରୁ ମୋ ବୋହୂ କିଏ? କିଏ ଅସଲି ବୋହୂ ଆଉ କିଏ ନକଲି ବୋହୂ? ମୁଁ ଆପଣଙ୍କର ଅସଲି ବୋହୂ। ନା, ମୁଁ ଆପଣଙ୍କ ବୋହୂ। ବନ୍ଦ କର କହୁଛି। ମୋ ପୁଅକୁ ମୁଁ ପଠାଇ ଦଉଛି। ସିଏ ଚିହ୍ନିବ କିଏ ଅସଲି ଆଉ କିଏ ନକଲି। ତମ କଥାକୁ ମୁଁ ବିଶ୍ୱାସ କରି ଏ ଘରର ମତେ ବୋହୂର ସ୍ୱୀକୃତି ଦିଅନ୍ତୁ, ତାହେଲେ ମୋ ସଂସାର ଭାସିଯିବ। ପୁଅ ଭଉଣୀ, କାହିଁକି ତମେ ମିଛରେ ଅଭିନୟ କରୁଛ? ମୋର ସବୁ ଆଶା ଭରସା ଭାଙ୍ଗି ରୁଚି ଚୁରମାର ହେଇଯାଉଛି। ଜବାବ ଦିଅ ଭଉଣୀ। ସବୁ ଅପବାଦକୁ ମୋ ସଂସାରରେ ପଣତ କାନିରେ ବାନ୍ଧି ମୁଁ ଜାଣି ଜଣି ଏ ନର୍କକୁ ଖସି ଆସିଛି। ମୋ ସ୍ୱାମୀକି ବଞ୍ଚାଇବା ପାଇଁ ମୁଁ ଆଜି ଗୋଟେ ଅଭିନେତ୍ରୀ ସାଜିଛି। ତମ ସ୍ୱାମୀଙ୍କର କଣ ହେଇଛି? ମୋ ବିବାହ କଲା ପରେ ସେ ଜଣେ ପାଗଳ। ତାକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର, ଆଉ ଟଙ୍କା ପାଇଁ ମତେ ଏଠି ମିଛ ମୋର ଅଭିନୟ କରିବାକୁ ପଡୁଛି। ମତେ ଏତିକି ଦୟା କର ଭଉଣୀ, ତାହେଲେ ମୋ ସ୍ୱାମୀଟା ମରିଯିବ। ଆଉ ମୁଁ ତମକୁ କାନି ପତେଇ ଭିକ ମାଗୁଛି। ତମେ କିନ୍ତୁ ମତେ ମିଛ ବୋହୂର ଅଭିନୟ କରିବା ପାଇଁ ଏତିକି ଦୟା କର। ତାହା ମାନେ ତମେ ବି
ମୋ ଭଳି କଣ ଏଠି ବି ତମେ ବି ଅଭିନୟ କରୁଛ? ଆଉ କେତେ ଦିନ ଏମିତି ଅଭିନୟ କରିବ? ଯେତେ ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ଜେଲରୁ ଫେରି ନାହାନ୍ତି। କଣ କହିଲ? ତମ ସ୍ୱାମୀ ଜେଲ ଯାଇଛନ୍ତି, କିନ୍ତୁ କାହିଁକି? ସମୟ ରହି ବାହାଦୁରକୁ ମର୍ଡର କରିଥିବା ଅଭିଯୋଗରେ। ତାମାନେ ତମେ ଯାହାକୁ ବିବାହ କରିଛ ସିଏ ହଉଛନ୍ତି ମୋ ଦିଅର। ଏଠି ନକଲି ସମୟ ମାଂସିକ ସାଜି ମୋ ମିଛ ସ୍ୱାମୀର ଅଭିନୟ କରୁଛନ୍ତି। ଆଚ୍ଛା କହିପାରିବ ଭଉଣୀ, ତମ ସ୍ୱାମୀଙ୍କ ନାଁ କଣ? ଗୌର ମହାପାତ୍ର। ଗୌର ମହାପାତ୍ର? ତାମାନେ ମୋ ଗୌର ଭାଇ, ମୁଁ ତାଙ୍କ ସାନ ଭଉଣୀ ରୂପା। ତୁମର ସୁଖର ସୂର୍ଯ୍ୟ ହୋଇଛି ଭାଉଜ। ମୋ ଗୌରା ଭାଇ ଆଜି ଜେଲରୁ ଫେରି ଆସିଛନ୍ତି। ତମେ ମୋ ଗୌରା ଭାଇକୁ ବିବାହ କରି ସୁଖରେ ରୁହ ଭାଉଜ। ମୁଁ ସିନା ମୋ ସୁଖ ପାଇଁ ଏ ଘରର ଏରୁଣି ବନ୍ଧଟି ହିଁ ଚାଲିଯିବି, ହେଲେ ସମସ୍ତେ ଯେତେବେଳେ ତମକୁ ମିଳିମିଶି ପଚାରିବେ ଦୀପା କୁଆଡେ ଗଲା, ତମେ ସେମାନଙ୍କୁ କି ଉତ୍ତର ଦବ? ଭାଉଜ ସେସବୁ ବ୍ୟବସ୍ଥା ମୁଁ କରିବି। ସେମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ପାପ କରିବି। ପାପ? ସମସ୍ତଙ୍କ ଆଗରେ କହିବି ଏଇ ରୂପାଟା ମୋ ସ୍ତ୍ରୀ। ସେଇ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ଆଜି ଜାଣୁ ଜାଣୁ ମୁଁ ଆଉ ଗୋଟାଏ ପାପ କରିବି। ତୁ ଏଇ ପାପୀ ଭାଇଟାକୁ କ୍ଷମା କରିଦେବୁ ଲୋ ରୂପା। ସେଦିନ ରାମଚନ୍ଦ୍ର ବନବାସ ଗଲାବେଳେ ଭାଇ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ବନବାସ ଯାଇଥିଲେ। 14 ବର୍ଷ ନ ଖାଇ ନ ପିଇ ଭାଇକୁ ସେ ଜଗି ରହିଥିଲେ। ତେଣୁ ମୋ ଭାଇ ଭାଉଜ ମାନଙ୍କ ପାଇଁ ମୁଁ କଣ ଏତିକି କରିପାରିବିନି? ଏମିତି ଏକ କାହାଣୀ ନା କହି ହୁଏ ନା ସହି ହୁଏ, ନା ଲେଖି ହୁଏ ନା ପଢି ହୁଏ। ଏ ହେଉଛି ମୋ ଜୀବନ ନାଟକର କାହାଣୀ। ଅକୁହା କାହାଣୀ ଶୁଣିବ କିଏ? ହୃଦୟଟା ଭାଙ୍ଗି ଗଲା ସମୟର ସୁଆରେ, ସୁଖ ମୋର ହାଜି ଗଲା ଅଦିନିଆ ଝଡ଼ରେ। ହୃଦୟଟା ଭାଙ୍ଗି ଗଲା ସମୟର ସୁଆରେ, ସୁଖ ମୋର ହାଜି ଗଲା ଅଦିନିଆ ଝଡ଼ରେ। ସୁଖ ନାହିଁ ଜୀବନେ ଦୁଃଖ ଝଡ଼ ବସିଛି, ଲୁହ ଭିଜାଏ ଆଖି ଆହ୍ୱାନ ଚାହିଁଛି। ସୁଖର ପସରାନେ, ସୁଖର ପସରାନେ ଆସିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା ରିଷ୍ଟ ଖଣ୍ଡନ ପାଇଁ ମନ୍ଦିରକୁ ଅଧିଆ ପଡ଼ିବାକୁ ଯାଇଛି। କେତେ ଥର ପଚାରୁଛ? ଭୁଲ, ମୋ ବାପା ଭୁଲ କହୁଛି। ତୁମମାନଙ୍କ କଥାରେ ଯାହା ଲାଗୁଛି ତମେ ମୋ ଭଉଣୀକି କୋଉଠି ବିକ୍ରି କରିଦେଇଛ। ସୁନା ହରିଣୀ ଧରିବା ଲୋଭରେ ପଞ୍ଚବଟିକି ଯାଇଥିଲେ ରାମଚନ୍ଦ୍ର। ସେ କଣ ସୀତାଙ୍କ ଠିକଣା ଦେଇପାରିବେ? ଏ ମାରିଚକୁ ପଚାର, ସିଏ କହିବ। କୁହ ମଉସା, ମୋ ରୂପା କୋଉଠି? କୁହ ପରା କହୁଛି। ଇରେ ବାପା, ମତେ ଏଇନୁ କିଛି ପଚାରନା, ମୁଁ କହିବା ଅବସ୍ଥାରେ ନାହିଁ। ମତେ ଭୁଲ ଜୋରରେ ଦୁଇ ଲାଗିଲାଣି ରେ ବାପା। ଠିଆ ହୁଅ। ସେ ପର୍ଯ୍ୟନ୍ତ ମୋ ରୂପାର ଠିକଣା ନ ଦେଇଛ, ସେ ପର୍ଯ୍ୟନ୍ତ ଏଠୁ ତମେ କୁଆଡେ ଯାଇପାରିବନି। କଣ କରିବୁ ଶୁଣେ? ପତ୍ତା ଫଡ଼ିଲା ଭଳିଆ ଫାଡ଼ି ଦେବି। ଏ ସାଗର ମତେ ବଞ୍ଚାରେ, ସାଗର ମତେ ବଞ୍ଚାରେ। ଆଉ ବଞ୍ଚି ପାରିବନି। ମୋ ରୂପା କୋଉଠି? କୁହ, କଣ କହୁଛି? ଯୁଦ୍ଧ ଆରମ୍ଭ ହେଇଯାଇଛି, ଆଉ ବଞ୍ଚି ପାରିବନି। ଛାଡ଼ିଦେ ରେ ବାପା,
ଏଥର ବାନର ଆଉ ବଞ୍ଚିବାର ରହସ୍ୟ ନାହିଁ। ଆଜି ତତେ ଛାଡ଼ିଦେଲି ଘଣ୍ଟେଶ୍ୱର, ଯଦି ମୋ ଭଉଣୀ ମତେ ନ ମିଳେ ତାହେଲେ ତୋ ହିସାବ ଏ ଗୌର କରିବ। ଚାଲି ଯାଉଛ, ଏ ଜଟାଳିକୁ ସାଥିରେ ନେବନି। ଠିକ ଅଛି, ଆସ ସାଗର। ଶଳା ସବୁ ଅଡୁଆ ହେଲା। ଶଳା ମୋ ପୁଅଟା ବି ତା ସାଙ୍ଗରେ ମିଶିଗଲା। କିରେ ହେ, ମୋ ପୁଅଟା ଆଉ ପାଗଳର ଅଭିନୟ କରୁନଥିଲା ତ? ଯଦି ତା ଆଗରେ ସବୁ ସତ କଥା କହିଦବ ମୋ ଘଣ୍ଟି ବାଜିଯିବ। ତମେ ଏଠି ଛିଡ଼ା ହୁଅ, ମୁଁ ଫୋନ୍ କରୁଛି। ପ୍ରକୃତ ସତଟା କିନ୍ତୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଆରେ ସମ୍ବିତ, ଏ ତ ମତେ କାହାଣୀ ଭଳି ଲାଗୁଛି। এই কাহিনীকে তুমি শেষ করিব। দফা দফি তুমি সেই সରୋଜটাକୁ আরেস্ট করিব। ଏ କଥା ଯଦି ସତ ହୋଇଥାଏ ମୁଁ ସରୋଜକୁ ନିଶ୍ଚିନ୍ତ ଆରେଷ୍ଟ କରିବି, ନିଶ୍ଚିନ୍ତ ଆରେଷ୍ଟ କରିବି। ইন্সপেক্টর সম্বিতটা কামড় লাগিব। ହଁ এথর তো কামড়টা তু কর। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେ ପରିବାରଟାକୁ ବିଷାକ୍ତ କରିଦେବି। ଏମିତି ବିଷାକ୍ତ କରିଦେବି ଯେ କାହାକୁ ମୁଁ ଜୀବନରେ ବଞ୍ଚିବାକୁ ଦେବିନି। କାରଣ ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ମୁଁ ଆସୁଛି। ଆଉ ତୋର ଟାର୍ଗେଟ সোমনাথ রায় চৌধুরী গুপ্ত। ଆହୁରି ହସ। ମୁଁ ଭାବିଥିଲି ହସିଲେ ଆୟୁଷ ବଢେ, କିନ୍ତୁ ତୋର ଆୟୁଷ କମିବ। এই ମୋ ଗୋଟେ ଅପରିମୟ ସଂଖ୍ୟା, ଆଜ୍ଞା, ଯାହାର ଆସିଛୁ। ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ। আবে কাহিଁକି আসছো? ଖୋଜିବାକୁ କାହାକୁ? ଶଙ୍କୁନି ଆଉ ମନ୍ଥରାକୁ। ମାନେ ଶଙ୍କୁନି ସିନା ପ୍ରତିଶୋଧ ନେବା ପାଇଁ କୌରବ ବଂଶଟାକୁ ଧ୍ୱଂସ କରିଦେଲା, ହେଲେ ମୋ ବାପା ନିଜ ପରିବାରଟାକୁ ଧ୍ୱଂସ କରିଦେଲା। ଧନ ଲୋଭରେ ସତୀ ସୀତାକୁ କୋଉଠି ବିକ୍ରି କରିଦେଲା। এই ତୁ ଶଳାଟେ ଗୋଟେ ପାଗଳ। ତମ ଭଳି ବହୁରୂପୀ ମାନେ ଥିଲା ପର୍ଯ୍ୟନ୍ତ ଏ ଦେଶରେ ଅନେକ ପାଗଳ ସଂଖ୍ୟା ବଢି ଯାଇଛି। ମୁଁ ଦେଶାନ୍ତ ମାନସି। ଆଗ୍ନେୟଗିରିର ଲାଭା ନୁହଁ କି ପଇସା ଖରଚ ଝାଞ୍ଚିନି। ସ୍ଲୋ ପଏଜ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ଛାଡ଼େ, ଛଟପଟ କରି ମାରେ। ତୁ ଶଳାଟି ଆଜି ସେମିତି ମରି। ଜାଣେ, ସେଥିପାଇଁ ମୁଁ ତମ ପାଇଁ ଗୋଟେ ମେଡିସିନ ତିଆରି କରିଛି। ମେଡିସିନ, ଆଉ ସେ ମେଡିସିନ ଖାଇଲେ ତମେ ମାନେ ସବୁ ଆପେ ଆପେ ଭଲ ହେଇଯିବ। এই ତା ପୂର୍ବରୁ ମୁଁ ତତେ ମାରିଦେବି। ମରଣର ମାଇଲ କୁଣ୍ଡ ମୋ ଠାରୁ ବହୁତ ଦୂରରେ। ଶୁଣ ପାପି ରାବଣ, ସୀତାର ଅନୁସନ୍ଧାନରେ ହନୁମାନ ଆସୁଛି, ହନୁମାନ। ଆଉ ରାବଣ ମରିବ, ସୀତା ନିଶ୍ଚୟ ଉଦ୍ଧାର ପାଇବ, ନିଶ୍ଚୟ। ସାଗରଟା ସତରେ ପାଗଳ ନା ନୁହଁ? ମୁଁ ତ କିଛି ବୁଝିପାରୁନି। ହେଲେ ଜୀବନ ଚେଞ୍ଜ କଲେ ମୁଁ ହାରିଯିବିନି ତ? ନା, ସେମିତି ହେଲେ ମତେ ଗୋଟି ଚାଳନା କରିବାକୁ ପଡ଼ିବ। କାହିଁକି ନା ମୁଁ ଦେଶାନ୍ତ ମାନସି। ଆଗ୍ନେୟଗିରିର ଲାଭା ନୁହଁ କି ପଇସା ଖରଚ ଝାଞ୍ଚିନି। ସ୍ଲୋ ପଏଜ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ମାରେ, ଛଟପଟ ଛଟପଟ କରି ମାରେ। ଆଇ ମିନ୍ ତଡ଼ପ ତଡ଼ପ କେ। ହଁ ଭାଇ, ତମେ କଣ କିଛି ବୁଝିପାରୁନ ନା କଣ? ଏବେ ରୂପା ଯୋଉ ଅଭିନୟ କରୁଛି, ସେ ରୂପାକୁ ବର୍ତ୍ତମାନ ଚିହ୍ନି ସାରିଛି। ରୂପା ମିଛ ମିଛିକା ସ୍ତ୍ରୀର ଅଭିନୟ କରୁଥିଲା, ସେ ରୂପାକୁ ବର୍ତ୍ତମାନ ଚିହ୍ନି ସାରିଛନ୍ତି। ଏବେ କଣ କରିବା? ସେଇଟା ସବୁଦିନ ପାଇଁ ଆଉଟ୍ ହେଇଯାଇଛି। ତାହେଲେ ତମ ସମସ୍ୟାଟା ବଢିଗଲା। ମାନେ ଯେମିତି ହଉ ମତେ ସରୋଜଟାକୁ ଫସେଇବାକୁ ପଡ଼ିବ। ହେଲେ କିନ୍ତୁ ହେଲେ କିଏ ମତେ ସାହାଯ୍ୟ କରିବ? ତମେ ଜମା ବ୍ୟସ୍ତ ହୁଅନି,
एथिपाई समिति आमको साहाय्य करिवो तमे अपेक्षा करो मु ताको फोन लगाउछि काहे के मते फोन करथिलो तमर मोर आम समस्त गोटे टार्गेट सरोज महापात्र ये से सरोज सरोज महापात्र तम भाई जेमिति हो तमे ताको अरेस्ट करो ना एसब मिछ ना मिছা नुहे सत्य भाई सारिजो जहा करिवो वर्तमान तमे ही करिवो मिछ कथा सत कथा 2 मास तले मरी जाइथिबा समय राय चौधरी तार खुनी आसामी होची तम भाई सरोज एक कथा जी सत होई थाए मु सरोज को निश्चित अरेस्ट करबी निश्चित अरेस्ट करबी दीपा ए दीपा अरे तते कौन सुपुरी ना कौन मो दीपा अरे देखिबुआ किए आसीची କାହିଁକି ଚିତ୍କାର କରୁଛୁ ବିବାହ ସହିତ ତୋର ଦେଖା ହେଇପାରିବନି କାହିଁକି ବାବୁ ଆରେ ତୁଟା ଏଡେ ବେଇମାନ ବିଶ୍ୱାସରେ ତୁ ବିଷ ଭରି ଦେଇଛୁ ରୂପା ତୋତେ ବାହା ହେଇ ପାରିଲାନି ବୋଲି ତା ସ୍ୱାମୀଟାକୁ ତୁ ମାରିଦେଲୁ ନାଇଁ ବାବୁ ମିଛ ମିଛ କଥା ମୁଁ ତାକୁ ମାରିନି ତମାନେ ଦୀପା ବାହା ହେଇ ଯାଇଛି ନା ତମେ ମିଛ କହୁଛ ମୋ ଦୀପା ଏମିତି କେବେ ବି କରିପାରିବନି ମୋ ଦୀପା ଆଉ କାହାର ହେଇପାରିବନି ଯୋଉ ସମୟକୁ ତୁ ମାରି ଦେଇଛୁ ସେଇ ହଉଛି ତା ସ୍ୱାମୀ ନାଇଁ ମୁଁ ମାରିନି ମତେ ବିଶ୍ୱାସ କର ମୁଁ ସେ ବାବୁକୁ ମାରିନି ସେ ବାବୁଟା ମତେ ଫସେଇ ଦେଇଥିଲା ଏବେ ଚୁପ୍ ତୋ ପାଇଁ ମୋ ଭଉଣୀର ସବୁ ସୁଖ ଶାନ୍ତି ଉଜୁଳିଗଲା ଆଉ ତାର କିଛି କ୍ଷତି କରିବା ଆଗରୁ ମୁଁ ତତେ ଜୀବନରୁ ମାରିଦେବି ତତେ ମୁଁ ସତ କହୁଛି ମୁଁ ସେ ଲୋକକୁ ମାରିନି ଆରେ ମୁଁ ମଣିଷ ମାରି ପାରିବିନି ଏବେ ଚୁପ୍ ତୋରି ପାଇଁ ମୋ ଭଉଣୀ ଆଜି କାନ୍ଦୁଛି ତୋ ରକ୍ତରେ ମୋ ତା ମୁହଁ ଅନେକ ଦିନ ହେଲା ମୋ ବୁଝାଇଟା ରକ୍ତ ଚାକିରି ମୁଁ ପୁଣି ମଣିଷ ହାଣିବେ ମୁଁ ହାଣିବି ଶୁଣୁଛି ତୁ ବାହା ହେଇ ଯାଇଛୁ ଦେବୁ ଶୁଣ ମୁଁ ଘର ଭିତରୁ ଆସିଲା ବେଳକୁ ତୁ ଯେମିତି ଏଠି ନଥିବୁ ହେଲା ଏ ଦୀପା ତୋ ଭାଇ ମତେ ଏତେ କଥା କହିଗଲା ତୁ କିଛି ବି ଉତ୍ତର ଦଉନୁ ଆଲୋ ସେ ମତେ ମାରିଦେବ ବୋଲି କହୁଛି ତୁ କିଛି ବି ପ୍ରତିବାଦ କରୁନୁ ପଦୁଟିଏ କଥା ତ ପାଟିରୁ ଶୁଣିବା ପାଇଁ ମୁଁ ପୁରା ଏଠି ଠିଆ ହେଇଛି ତୁ ସତରେ କଣ ସେ ସମୟ ବାବୁକୁ ବାହା ହେଇଥିଲୁ ଦୀପା ତୁ ମୋର କଣ ଉଣ୍ଡାଟେ ବୁଲେ ତୁ ମତେ ଠକି ଦେଲୁ ନା ତୁ ମତେ ଠକି ଦେଇ ମୋ କାହାଣୀଟାକୁ ଅଦା କରିଦେଲୁ ନା ए दीपा तो गौर भाई ता मनरे मेचाए आशा नहीं खाली हाथ आसलो ए देख तो भाई शंखा शाड़ी सिंदूर सब नहीं आसीला आज ए गौरर विश्वास काच घरटा टुकुड़ा टुकुड़ा करी देलु मो ठीक करेছি मोर दया रे तो जगरे तम फेरिबा बाटे को तोर भाई दया रे बंचिबा को जाई केवल तमरी रक्त पाई तू मिछ स्त्री भूमिका रे अभिनय करूछे ओ बंद करो कहूची तारो पागल ହେଇଯିବି
ठीक जानिछि तते विश्वास करी बुहारी चाहिए थकी जाइछि तू मते विश्वास कर गौरव भाई मो तोर सेही दीपा मो सत कहूच गौरव भाई मो देहरे टिके भी कलंक नहीं नय दीपा मो कोन छोट पिला तू मते आईमा कहानी सुनाई मो मन को भूले जाउछिलो दीपा ए सब नहीं मो नई रे फोपाड़ी देबे ए गौरव भाई सिना स्वामी स्त्री किंतु आम भितर थिला पवित्रता भाई भौणीर संपर्क मो सत कहूची तबे मते जो नियम कहबो मो सेही नियम करिबे किछि भी नियमर आवश्यकता नहीं गौरव भाई आजी ठारू तू तो बाटरे आउ मो बाटरे गौरव भाई तू मोर कही नो कि भूत तोर कही नो ना छोड़ मते ए गौरटा तू छुईले अपवित्र होई जीवो तू मते छुईले मो देहरे कलक लागि जीवो ए कहानी एमिति एक कहानी तोर भितरे घटी कराची ए कहानी काहाकू पढ़ी हबनी कि काहाकू सुनै हबनी केवल असीमांसित अध्याय होई रही ए केवल मो पई गोटे अकुआ कहानी एई रही जीवो अकुआ कहानी सुनी पकिए हृदयटा भांगी कलम सामय रसुआरे सुख मोर हाजी कलम आखिरिया छाड़ा रे हृदयटा भांगी कलम सामय रसुआरे सुख मोर हाजी जीवने दुख जग बसती दुख जाए अखी कहबात चाहिए सुखरा पसराने आसिब किए सुनी बाकी आत्मा कहानी सुनी बाकी आत्मा कहानी सुनी बाकी आत्मा कहानी सुनी बाकी आज एमती एक अड़ुआ सूतार बांधी हो जाए से ता निज किय निजे खोजी पाऊनी यू आर अंडर अरेस्ट मोर अपराध मानव हो आकाशर चांद धरिया चेष्टा करिछु तू के तोर परिचय कौन मत किछि पचारनी मु किछि कहि परिबिनी मु जाने तू किछि कहि परिबनी सोमनाथ राय चौधरी पुओ भूमिका रे तू मिछ अभिनय करूछु ना मते जोर जबरदस्ती समय रो सर्टिफिकेट धरे दिया जायछि बस सही मानक अधिकार रे तू अधिकारी किंतु तो हाथ रे हांको पकई मु तो काज हाथ तू घोषाड़ी नहीं जीबी पुलिस बाबू नहीं कथा कौन की गोटे क्रिमिनाल को धरिया पे आसी क्रिमिनाल क्या से क्रिमिनाल आपण को पुओ भूमिका रे अभिनय करतबा ए सरोज महापात्र आपण का बुढ़ा ठीक अछि से मा पुओ ए आपण को असली पुओ नहे
ଏ ହେଉଛି ଆପଣଙ୍କର ନକଲି ପୁଅ। ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଆପଣ ଏ କଥା କହିପାରୁଛନ୍ତି କେମିତି? ଇନ୍ସପେକ୍ଟର, ଦୁନିଆରେ ସବୁ କିଛି ଚିହ୍ନିବାରେ ଅସୁବିଧା ହେଇପାରେ, କିନ୍ତୁ ମୁଁ ମୋ ପୁଅକୁ ଚିହ୍ନିବାରେ କିଛି ଅସୁବିଧା ନାହିଁ। ଠିକ ଅଛି, ଆପଣଙ୍କ ମୁଣ୍ଡ ଛୁଇଁ ସେ କହୁ ଆପଣଙ୍କ ପୁଅ ବୋଲି। ମୁଁ ପାରିବି। You are under arrest. ନା ତମେ ମୋ ଭାଇକୁ ଆରେଷ୍ଟ କରିପାରିବନି। ନାଇଲୋ ରୂପା, ସତଟାକୁ କେହି କ'ଣ କେବେ ଫାଙ୍କି ପାରେ? ହ୍ୟାଲୋ ଏ ରୂପା। ଏ ଭଉଣୀ, ଆଜି ମୁଁ ଏକ ପରିସ୍ଥିତିର ଶିକାର ହୋଇ ବା ସରୋଜ, ଶେଷରେ ତୁ ରୂପା ରୂପା, ତୁ ଏଠି କେମିତି ଆସିଲୁ? ତତେ ଢେକି ଆଣିଲା? ଭାଇ, ସରୋଜ ଭାଇଙ୍କର କିଛି ବି ଭୁଲ ନାହିଁ। ସରୋଜ ଭାଇଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ଶେଷରେ ତୁ ବି ଏତେ ତଳୁ ଖସିଲୁ ରୂପା? ଭାଇ, ତୋ ସ୍ୱାମୀଟା କୁଆଡ଼େ ଗଲା? ଏଠିକି ତତେ କିଏ ଆଣିଲା? ଦେଶାନ୍ତ ମାନସିଂ। ଦେଶାନ୍ତ ମାନସିଂ? ମୋ ପାଗଳ ସ୍ୱାମୀ ପାଇଁ ମୋ ଶ୍ୱଶୁର ମତେ 50,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ତତେ ମୋ ଘରକୁ ପଠେଇବାର ଉଦ୍ଦେଶ୍ୟ? ତମ ସମ୍ପତ୍ତି ସବୁ ଦୋଷ ସେଇ ଦେଶାନ୍ତ ମାନସିଂର। ସେଇ ଦେଶାନ୍ତ ମାନସିଂ ତମ ପୁଅକୁ ମାରି ଗୌର ମୁଣ୍ଡରେ ବଳି ଦେଇଥିଲା। ନାହିଁରେ, ମୁଁ ତମ ବାପା ନୁହେଁ। ମୁଁ ଯେତେବେଳେ ବାପାର କର୍ତ୍ତବ୍ୟ ପାଳନ କରିପାରିଲିନି, ମୁଁ କି ବାପା? ମତେ ତମେ ବାପ ବୋଲି ଡାକି ଲଜ୍ଜିତ କର। ସୋମନାଥ ବାବୁ, ତମ ପାଖରେ ଭିକ ମାଗୁଛି। ସୁନା ରୂପା କିଛି ନୁହେଁ, ତମ ପାଖରେ ବନ୍ଧା ପଡ଼ିଥିବା ଏଇ ଝିଅକୁ ତା ପାଗଳ ସ୍ୱାମୀ ପାଇଁ। ସେ ତ ନିଜକୁ ନିଜେ ମୋ ପାଖରେ ବନ୍ଧା ପଡ଼ିଛି। ଆପଣ ଏ କ'ଣ କହୁଛନ୍ତି? ସେ ତ ନିଜକୁ ନିଜେ ବନ୍ଧା ପଡ଼ିଛି। ଭାଇ, तनना झुम तनना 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 तनना झुम तनना। ଥରୁଟି ତ ଭାଇ କଥା ମନେ ପକେଇଲୁନି? ବାପା, କିନ୍ତୁ ତମକୁ ମୋର ଗୋଟିଏ ପ୍ରଶ୍ନ, ମୁଁ କୋଉଠୁ ଆସିଲି? ମୋ ପରିଚୟଟା କ'ଣ? ଶୁଣିବୁ? ଆରେ ପ୍ରକୃତରେ ତ ବାପା କିଏ ଶୁଣିବୁ? ଏଇ ସମନାଥ ବାବୁ। ମୁଁ ଠିକ ଅଛି। ସେଦିନ ମୁଁ ରାସ୍ତାରେ ଯାଉଥାଏ, ପିଲାଟା ରାସ୍ତାରେ ରାହାଡ଼ି ହେଇ କାନ୍ଦୁଛି। ମୁଁ ତାକୁ ମୋ ଘରକୁ ଆଣିଲି। ସେଇଦିନ ଠାରୁ ମୋରି ପିତୃ ପରିଚୟ ସେ ଗଢ଼ି ଉଠିଲା। ଆପଣ ଯେତେବେଳେ ମୋର ଏତେ ବଡ଼ ଉପକାର କଲେ, କାହିଁକି ପ୍ରକୃତ ସତଟାକୁ ମୁଁ ଲୁଚେଇ ରଖିଥାନ୍ତି? ବାପା, ଏକଥା କ'ଣ ସତ? ତ କଥା ମୁଁ କାରଖାନାକୁ ବୁଲିବାକୁ
तो माँ सहित मैनेजर सागरे जाइथिला किंतु इच्छा परायण है से मैनेजर ता गाड़ी एक्सीडेंट कला शेष में तो मो मरी गला आ फोन पाई गला बेला को तो साना भाई सबर सेंस न थाए आ तो माँ मरी गला किंतु तो केते खोजिली आउ पाइली निराश होई फेरिली बाबा কিন্তু কে সে ম্যানেজার देशांत मानसिंह रा बापा विजय मानसिंह সেই দিন ঠার মো সম্পত্তি উপরে তার ভারী লোক এ গৌর আরে ধরুটিয়ে মতে বাপা বলে ডাক রে গৌর বাবা গৌর चलो आमे घर को फेरी जीवा मको मत फेरा को चाहबी বাবা তোম বহু বহু হ্যাঁ বাবা তোম বহু আজ পর্যন্ত যে তোমার সেবা করে আসুলা সে তোমার অসলি বহু গৌরা আরে সত্য কହୁଛୁ গৌরা আরে ভগবান হি বড় লোক ঠিক ঠিকনা জায়গায় সমস্ত গাড়ি পৌঁছে দিয়েছে ये भी क्या कहानी और कुहा कहानी सुनी किए হৃদয়টা ভাঙি গলা সামায়ার সুরে সুখ মোর ভাঙি গলা আদিয়া ছড়া রে হৃদয়টা ভাঙি গলা সামায়ার সুরে ভুল হবনি থরକୁ କ୍ଷମା କରିଦେ ଆମ ସମସ୍ତଙ୍କ ଜୀବନରେ ଏମିତି ଏକ କାହାଣୀ ଘଟିଥାଏ ଇଏ ହେଉଛି ଆମ ସମସ୍ତଙ୍କର ଗୋଟେ ଅସୀମାଂସିତ କାହାଣୀ ଏ କାହାଣୀ କାହାଣୀକି କହି ହୁଏନି ଏ ଅକୁହା କାହାଣୀ ଶୁଣିବ କିଏ